ଆସନ୍ତାକାଲି ଠୁ ଶୀତର ଲହରୀ 31 ତାରିଖ ପର୍ଯ୍ୟନ୍ତ 4 ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଆସନ୍ତା 48 ଘଣ୍ଟା ଭିତରେ 6 ଜିଲ୍ଲାକୁ ଶୀତଲହରୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେପଟେ ହାଲୁକା କୁହୁଡ଼ି ସାଙ୍ଗକୁ ଥଣ୍ଡା ପବନକୁ ଉପଭୋଗ କରୁଛନ୍ତି ରାଜଧାନୀ ବାସିନ୍ଦା। କାଲିଠୁ ସାରା ରାଜ୍ୟରେ ବଢ଼ିବ ଶୀତ, ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 4 ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏପରିକି କିଛି ଜିଲ୍ଲାରେ ଶୀତଲହରୀ ପ୍ରବାହ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ଶୀତଲହରୀ ପ୍ରବାହିତ ହେବ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 1 ତାରିଖରୁ ପୁଣି ତାପମାତ୍ରା ହ୍ରାସ ପାଇବା ସହ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। मिनिमम टेम्परेचर बा नाइट टेम्परेचर जो है अभी 4 to 6 डिग्री फॉल करेगा अगला 2 दिन में, ठीक है। अभी जो है आपका 15, 16, 17 जो है इसमें फॉल करके 10, 11, 8 इस तरह से आ जाएगा, ठीक है। तो 4 to 6 डिग्रीज तक फॉल करेगा, तो कोल्ड कंडीशन बा कोल्ड वेव कंडीशन भी होने का चांसेस है कुछ डिस्ट्रिक्ट में। अन्य पटे राजधानी भुवनेश्वर रे हालुका कुहुड़ी सांग को अनुभूत होई ठंडा पवन। ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିବା ବେଳେ କିଛି ଲୋକ ଶୀତକୁ ଉପଭୋଗ କରିଛନ୍ତି। କୋହଲା ପାଗ ନୂଆବର୍ଷ ବୁଲାବୁଲି ପାଇଁ ଅନୁକୂଳ ହେଉନଥିବାରୁ ଶୀତ ନିହାତି ଦରକାର ବୋଲି କହିଛନ୍ତି। ଶୀତ ଦିନ ହେବା ସବୁ କୁହୁଡ଼ି ବି ପଡ଼ୁଛି, କୁହୁଡ଼ି ସହ ଏବେ ଯେଉଁ 2 ଦିନ ହେଲାଣି ଟିକେ ଟିକେ ମେଘ ବି ରହୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି ଯିବାରେ। ଶୀତକୁ ପୁଣି ବର୍ଷା, ଛୁଟିରେ ଟିକେ ପ୍ଲାନିଂ, ନ୍ୟୁ ଇୟର ପ୍ଲାନିଂ ହେଲାବେଳକୁ ଶୀତରେ ପୁଣି ମେଘ ସକାଶକୁ କନଫ୍ୟୁଜ୍ କ'ଣ ହେବ। ଥଣ୍ଡାଟା ବି ରହୁଛି, ସକାଳୁ ଏମିତି କୁହୁଡ଼ି ବରାରେ ବି ପ୍ରୋବ୍ଲେମ୍ ହେଉଛି। ସବୁ ଏନ୍ଜୟ କରିବା କଥା, ସିଜିନ୍ ଗୁଡ଼ାକୁ ଆଉ କ'ଣ କରାଯିବ। ସାଧାରଣତଃ ଆମେ ଏଇ ଯେଉଁ ବୟସ୍କ ଲୋକ ଅଛୁ, ଆମେ ଆମର ଠିକ୍ ଚଲେଇଛୁ, ଆମର ଠିକ୍ ଯିବା ଆସିବା ହେନ୍ଟେନ୍ ସବୁ କିଛି ଚାଲିଛି। ତଥାପି ଆଉ ତା ଭିତରେ ରହିବାକୁ ପଡ଼ିବ, କ'ଣ କରିବା, ସିଜିନ୍ ତ ରହୁଛି, ଇଏ ତ ରହିବ, ଇଏ ତ ସିଜିନ୍ ତ ରହେ। ତଥାପି ଯଦି ଅନ୍ୟ ଦେଶ ତୁଳନାରେ ଆମେ କହିବା, ସେଥିରେ ତ ବରଫ ପଡ଼ୁଛି, ଆମର ତ ସେତେ ନାହିଁ। ଆସନ୍ତା 24 ଘଣ୍ଟା ଭିତରେ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, କଟକ, ଭଦ୍ରକ, ପୁରୀରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରା ଓ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।